हे फ्रेंड्स आपण सुनुछन्ते आपणक फेवरेट चैनल 101.3 आकाशवाणी एफएम रेनबो कटक को दिल से दिल तक म्यूजिक मित्रानो रही छै जे आपणक सहाउ एबे चलि छै कार्यक्रम मॉर्निंग मेलोडी। से एमिति जने व्यक्ति जे निज निसा पई पैसा को छाड़ी देले से एमिति जने बहुमुखी प्रतिभा जी निज माटी को इत्ते भल पाती जे निज सिनेमा रो निज संगीत रो बासना को पुणी थरे फेरे आनिबा लागी एक रकम बद्ध परिकर सर्वदा प्रचेष्टारत। म्यूजिक एल्बम इंडस्ट्री एक रकम बंद हेइ आसुथिबा बेले जेउ केते जण हात गणती व्यक्ति याको पुनर्जीवित करबा को काम करुछंती तन्मध्यरु से जणे संगीत को नै डिजिटल प्लेटफॉर्म रे बी कैरियर करी हबो निजको एक परिचय दे हेब एवं सेथिरे जणे प्रतिपालित भी हे परबो। ए स्वप्न से केवल निजे देखुनाहांति बरम निज सह नुआ नुआ प्रतिभांको मध्य जोडिछंति सुजोग दउछंति एवं सिनेमा संगीत को नै निज भितरे भरी रखिछंति मेंचाय स्वप्न। गीत को नै अनेक अनुशीलन ओ लेखरे तांकर गुलजारिश स्टाइल गोटे भिन्न प्रकार मनीष अनन्य समन्वय प्रचंड प्रतिभाधारी एकाधारे निर्माता संगीत निर्देशक और गीतिकार श्रीजुक्त स्थित पटनायक अच्छा आम सह चलत स्वागत करवा सर नमस्कार। नमस्कार बापरे इतने बड़ा इंट्रोडक्शन इट वाज द बेस्ट इंट्रोडक्शन आई एवर गॉट थैंक यू सो मच। थैंक यू सर माय प्लेजर। तबे आकाशवाणी एफएम रेनबो कटक तरफ आपन को स्वागत करु छी केमिति अछंती मु बहुत भलो अछि मॉर्निंग जतरे आखी खोलछि आपन मानन को फरिया यू नो भलो लोक मानन को सहित कथा को चांस मिले सुजोग मिले बहुत खुशी लागे थैंक यू। तबे सर कहबा को गले कोरोना रूपक एक भयंकर स्थिति रु आमे गति करके एबे टिक्के भलो परिस्थिति रे पहुंची छे जाने को चाहे भी ए जो कोरोना काल एवं एबे जो समयटा रही छे अपन कोन सब पार्थक्य देखु चंती कोन सब प्रभाव पड़ी छे जदि संगीत जगत कथा कहु चंती ताले बहुत खराब प्रभाव पड़ा बिकज कोरोना समय रे बहुत गुड़े आर्टिस्ट जो मैंने अमर थिले से मैंने बहुत असुविधा सम्मुखीन होई चंती कारण सोर्स तंकर एक्चुअली जो अर्निंग सोर्सेस थे सोर्स से गुड़ा सब बंद हो गला एंड स्टूडियोज बंद हो गला सब हो गला तंकर जीविका बंद हो गला संपूर्ण रूप से पाखापाखि छ मास सात मास से मैंने घर लॉकडाउन शटडाउन चक्कर रही गले एंड बहुत आर्टिस्ट एम कि तंकर इंस्ट्रूमेंट जो औजार कुआ हुए ताकु बिक्री करिया को पड़ुथिला से मानको एम कि न्यूज आसथिला म्यूजिक एसोसिएशन को सो बाय गॉड ग्रेस स्थिति सुधरी हो आम समस्ते आशाबंदी बसिलु आज ना कल सब ठीक हो बसिलु बर्तमान स्थिति सुधुरी आसुची धीरे धीरे सब अलाउ कराला एंड विथ सम कंडीशंस तो जदि से कोरोना संपूर्ण रूपे से महामारी भल हुई ना एत भी आतंक चली विश्व किंतु आमे माने सतर्क हुई या सहित मुकाबला कर पारे एवं धीरे धीरे स्थिति सुधुरी आहुरी सुधुरी जीव एटा आशा रही वर्तमान तो म्यूजिक इंडस्ट्री ओपन हो गला स्टूडियो फुडियो है से समय रे भी जो मान पाखे स्टूडियो थी जो घरे थे से मैंने काम कर बहुत एंटरटेन कर मानकर तो एटा आहुरी सुधुरी जीव आगे खास करी बैंकर थे इसलिए फिनेंस कंपनीज आउ फार्मा कंपनीज रही काम कर थी देन 15 वर्ष रोटे मैकेनिकल करियर भीतर मतलब टाइम ने लगी ला जे मे बी आई एम इन रॉन्ग प्लेस मु चाहू छी किछ करिया पे हम करू छी किछ आई अंडरस्टूड 15 वर्ष बहुत लंबा समय बट जे हेतु सेते बेले गोटे एस्टेब्लिशमेंट हबार थिला गोटे निशा थिला इनकम सोर्सेस थिला गोटे टाइम आसी गला जे इनकम तुम कोठी भी कर दे से कॉन्फिडेंस जेते आसी गला तो डिसाइड करली जे गोटे निजे को टाइम दे 3 वर्ष 4 वर्ष का गैप दे एंड आई निजर पैशन को निजर प्रोफेशन करे को चेष्टा करे मु हॉलिन रे विस्तारत छिली और आपन विश्वास करियो मु दीर्घ 10 वर्ष वाला हॉलिन छिन पर न छी तो इट्स टाइट लिटिल रोथला मोर इवन संडे भी वर्क रहे
ଝିଅକୁ ତ ମୁଁ ବଡ ହବାର ଠିକ ସେ ଦେଖି ବି ପାରିନଥିଲି, ମାନେ ଏଇ ସିଡ୍ୟୁଲ ରହୁଥିଲା ମୋର। କିନ୍ତୁ ଯେତେବେଳେ ଏଇ ସିଡ୍ୟୁଲଟାକୁ ମୁଁ ବ୍ରେକ୍ କରିବାକୁ ଚେଷ୍ଟା କଲି ଆଣ୍ଡ କମ୍ପ୍ଲିଟଲି ଫୋକସ ହେଲି, ସେତେବେଳେ ଦେଖିଲି ଯେ ଫିଲ୍ମ ବହୁତ ଅସୁବିଧା କରୁଛି, ମାନେ ଏତେ ପ୍ରଫିଟେବିଲିଟି ହଉନି। ତ ତାହେଲେ ଏମିତି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରାଯିବ ଯୋଉଥିରେ କି ମାନେ ଯୋଉଟା ସରି ଆସିବ, ଆଲବମ୍ ଇଣ୍ଡଷ୍ଟ୍ରି ଅଲମୋଷ୍ଟ ବନ୍ଦ ଥିଲା। ଆଣ୍ଡ ସେ ଟାଇମରେ ମତେ ଗୋଟେ ସୁଯୋଗ ଦେଖାଗଲା, ଯଦି ଏଇ ଇଣ୍ଡଷ୍ଟ୍ରିରେ ମୁଁ କିଛି କାମ କରି ସକ୍ସେସଫୁଲ ହେଇପାରିଲି ତାହେଲେ ଆମେ କିଛି ପ୍ରଫିଟେବିଲିଟି ଗେନ୍ କରିପାରିବା, ତ ଆଉ କିଛି ନୂଆ ଜିନିଷରେ କରିପାରିବା। ଆଣ୍ଡ ମୁଁ ମୋର କମ୍ପ୍ଲିଟଲି ଫୋକସ୍ଡ ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରି ଉପରେ ଦେଇଦେଲି। ସେତେବେଳେ ୟୁଟ୍ୟୁବ ଗୋଟେ ମାଧ୍ୟମ ଥିଲା, ବେଶୀ ଲୋକ ଜାଣିନଥିଲେ, ଆଣ୍ଡ ଟିକେ ଷ୍ଟ୍ରଗଲ କରିବାକୁ ପଡିଲା, ବଟ୍ ସବୁ ବିଜନେସ ଷ୍ଟ୍ରଗଲ କରିବାକୁ ପଡେ। ଏଇଟାକୁ ମୁଁ ମୋ ବିଜନେସ ହିସାବରେ ନେଇଥିଲି ପ୍ରଥମେ, ସେ ପ୍ୟାସନ ଟାକୁ ପ୍ରଫେସନ କରିଥିଲି। ନିହାତି ସାର, ଆପଣ କହିଲେ ଭାଓଲିନରେ ଆପଣ ବିଶାରଦ କରିଛନ୍ତି, ତେଣୁ ମତେ ଲାଗୁଛି ଆପଣଙ୍କର ସଙ୍ଗୀତ ପ୍ରତି ନିହାତି ପିଲାଦିନରୁ ରୁଚି ରହିଥିଲା। ଆଜ୍ଞା। ଆଚ୍ଛା, ତେବେ ମାନେ ଏଇ ଯୋଉ ସଙ୍ଗୀତକୁ ହିଁ ନିଜ କର୍ମକ୍ଷେତ୍ର ରୂପେ, ମାନେ ଆପଣ କହୁଛନ୍ତି ନା ଆପଣ ବହୁତ ଗୁଡ଼ିଏ ଜିନିଷ କହିଲେ, ପଇସା କୋଉଠୁ ବି ଆପଣ ରୋଜଗାର କରିପାରିବେ, କିନ୍ତୁ ସଙ୍ଗୀତକୁ ହିଁ ନିଜ କର୍ମକ୍ଷେତ୍ର କାହିଁକି ବୋଲି ବାଛିଲେ? ବହୁତ ଚ୍ୟାଲେଞ୍ଜିଂ ଥିଲା, ଯାହାକୁ ଦେଖିଥିଲି ସେତେବେଳେ ସମସ୍ତେ କହୁଥିଲେ ଏଠିକି ଆସେନି, ଆଚ୍ଛା କିଛି ନାହିଁ, ଓଡିଆ ଖାସରେ କିଛି ନାହିଁ, ତୁ ମୁମ୍ବାଇ ପଳା, ବହୁତ ଗପ ଶୁଣିଥିଲି ସେତେବେଳେ। ଆଣ୍ଡ ବହୁତ ଡିସକରେଜମେଣ୍ଟ ମିଳୁଥିଲା ମତେ ଯେତେବେଳେ ମୁଁ ଚିନ୍ତା କରୁଥିଲି ଏଠିକି ଆସିବା ପାଇଁ, ତ ଏଇଟା ମତେ ଗୋଟେ ବହୁତ ଭଲ ଚ୍ୟାଲେଞ୍ଜ ଭଳିଆ ଲାଗିଲା। ବିକଜ ଓଡିଆ ମ୍ୟୁଜିକ ଇଜ୍ ଏ ରିଚ୍ ମ୍ୟୁଜିକ, ଇତିହାସ ଅଛି ତାର, ସଂସ୍କୃତି ଅଛି ତାର, ଆମ ଓଡିଆ ଭାଷା ଗୋଟେ କଲଚରାଲ ଲାଙ୍ଗୁଏଜ ଗଣା ହୁଏ, ତ ଯଦି ଆମେ ତାକୁ ଇମ୍ପ୍ରୁଭ କରିପାରୁନେ ଆଉ ଆମେ ନିଜେ ଯୋଉମାନେ ଅଛେ ଏଠି ତାକୁ ଯଦି ଆମେ ଆଗକୁ ଆଣିପାରୁନେ, ତ ଏଇଟା ଆମ ମାନଙ୍କର ରେସ୍ପନ୍ସିବିଲିଟି ହବା କଥା ଯେ ଆମେ କେମିତି ନବା ତାକୁ ଆଗକୁ। ଆଣ୍ଡ ମୁଁ ସେଇଆ ଚିନ୍ତା କଲି ଯେ ମୁଁ ଟ୍ରାଏ କରିବି, ମେ ବି ମୁଁ ସକ୍ସେସ କରେ କି ଫେଲ ହୁଏ, ମାନେ ଚେଷ୍ଟା ନ କରିକି ମୁଁ ହାର ମାନେ ଆକୁ ଚିନ୍ତା କରୁନଥିଲି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ମ୍ୟୁଜିକ ଉପରେ କାମ କରିବି ଆଣ୍ଡ ଓଡିଆ ମ୍ୟୁଜିକ ଉପରେ କାମ କରିବି। ଯୋଉ ମ୍ୟୁଜିକ ଚାଲିଛି ଆଜିର, ଆମେ ଆକ୍ଚୁଆଲି କଣ ନା ପ୍ରୋବ୍ଲେମ ହୁଏ ନୁ, ଆମେ ମାନେ ଓଡିଶାରେ ଆମେ ନିଜର ହିଁ ଏମିତି ମେଣ୍ଟାଲିଟି କରିଦେଇଛେ, ଗୋଟେ ଗୀତ ଚାଲୁଛି ବଲିଉଡରେ ଓଲିଉଡରେ ତାକୁ ଆମେ ଫଲୋ କରୁଛେ, ସେମାନେ ଯେତେବେଳେ ପ୍ରୋସିଡ କରିଦେଉଛନ୍ତି ଆମକୁ 5 ବର୍ଷ 6 ବର୍ଷ, ଆମେ ଷ୍ଟିଲ ତାଙ୍କଠୁ 5 ବର୍ଷ ପଛରେ ରହିଯାଏ। ତ ସେଥିପାଇଁ ଆମକୁ ଲାଗେ ଦାଟ ଆମେ ମେ ବି ବ୍ୟାକୱାର୍ଡ ଅଛେ, ବଟ ରିସେଣ୍ଟ ଯୋଉ ସମସାମୟିକ କଥା ମୁଁ କହେ, କଣ୍ଟେମ୍ପରେରି ଥିଙ୍ଗ କଥା କହେ, ତା ଉପରେ ଫୋକସ କରିବା ଯଦି ଆମେ ଆରମ୍ଭ କରିବା ତାହେଲେ ଆମେ ତାଙ୍କ ସହିତ ତାଳ ଦେଇ ଆଗକୁ ଯାଇପାରିବା, ସମୟ ସହିତ ତାଳ ଦେଇ ଆଗକୁ ଯାଇପାରିବା। ଆମ ଛଟ ଲୋକରେ ସେ ଆସିଲା ସେତେବେଳେ, ସେ ଚେଷ୍ଟାଟା ସେଠୁ ଷ୍ଟାର୍ଟ ହେଇଥିଲା। ନିହାତି ନିହାତି, ସେ ଜର୍ଣ୍ଣି ବିଷୟରେ ତ ଆମେ ନିହାତି ଜାଣିବାକୁ ଚାହିଁବୁ କେମିତି ଷ୍ଟେପ ବାଇ ଷ୍ଟେପ ଆପଣ ଗଲେ। ତେବେ ସାର, ମୁଁ ଶୁଣିଛି ଯେ ଆପଣ ପ୍ରାକ୍ଟିକାଲି ଓଡିଶାର 40ରୁ 50ଟା ସିନେମା ହଲ୍ ବୁଲିଥିଲେ, ପଚାରିବି ଯେ ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କଣ ଥିଲା? ଆକ୍ଚୁଆଲି ସତରେ ଏମିତି 40-50 ଅଧିକା ମେ ବି ହବ, କମ୍ ତ ହବନି। ରିଜନ ଇଜ ଦାଟ ଯେତେବେଳେ ମୁଁ ଆସିଲି, ଯେମିତି କହିଲି ମୁଁ ବିଜନେସ କରିବା ପାଇଁ ଚାହୁଁଥିଲି ଓଡିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ ଇଣ୍ଡଷ୍ଟ୍ରିରେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ। ତ ମତେ କିଛି ଜଣ ସାଙ୍ଗ ମିଳିଲେ ଆଉ ସମସ୍ତେ କହିଲେ ଚାଲ ଫିଲ୍ମ କରିବା। ସେତେବେଳେ ଓଡିଆ ଫିଲ୍ମ ର ବିଜନେସ ଟିକେ ବେଟର ଥିଲା ବର୍ତ୍ତମାନ ଅପେକ୍ଷା, ଆଇ ଆମ ଟକିଂ ଅବାଉଟ 7 ଇୟର୍ସ 8 ଇୟର୍ସ ବ୍ୟାକ୍, ଯେତେବେଳେ ସେ ସ୍କାମ ହେଇନଥିଲା, ଯୋଉ ଚିଟ୍ ଫଣ୍ଡ ସ୍କାମ ନଥିଲା, ମାନେ ଯେତେବେଳେ ଖଣି ମାଫିଆ ନଥିଲେ, ଜଣା ପଡୁଥିଲା ଯେ ପଇସା ବହୁତ ଅଛି ବୋଲି, ଆକ୍ଚୁଆଲି ନଥିଲା। ତ ମୁଁ ତାପରେ ଟିକେ ମୁଁ ଟିକେ ବେସିକ ଲେବୁଲରେ ଯାଇ କାମ କରେ, ଆଣ୍ଡ ମୁଁ ଯେତେବେଳେ ଯାଇ ପହଞ୍ଚିଲି ହଲ ଗୁଡାକରେ, ୟୁ କ୍ୟାନ୍ ବିଲିଭ ଦାଟ ଆକ୍ଚୁଆଲି ସତ୍ୟ କିଛି ଅଲଗା ଥିଲା, ସତ୍ୟତା କିଛି ଅଲଗା ଥିଲା। ମାନେ ଇନଫ୍ରାଷ୍ଟ୍ରକ୍ଚର ୱାଜ ରିଏଲି ଭେରି ପୁଅର, ଲୋକ ଆସୁନାହାନ୍ତି ବେଶୀ, ଆଣ୍ଡ ଯଦି ଆପଣ ସେ ଗୋଟେ ଗୋଟେ ହଲ ଅଛି, ଯଦି ଆପଣ ସାମ୍ନାରେ ଯୋଉ ବଡ ବ୍ୟାନର ଲାଗେ, ପୋଷ୍ଟର ଲାଗେ ଫିଲ୍ମର, ସେଟାକୁ ବି ଯଦି ଲଗେଇବେ ସେତିକି ପଇସା ବି ଉଠିବନି ଆପଣଙ୍କର। ସୋ ମୁଁ ବୁଝିଗଲି ଯେ ନା, ଇଟ୍ ୱାଜ ରିଏଲି ଡେଞ୍ଜରସ ଟୁ ଏଣ୍ଟ୍ରି ନା ବର୍ତ୍ତମାନ ଷ୍ଟେଜରେ, ଯେପର୍ଯ୍ୟନ୍ତ ଆମେ ମଲ୍ଟିପ୍ଲେକ୍ସ କିମ୍ବା ସିଙ୍ଗଲ ହଲ୍ ସ୍କ୍ରିନ୍ କୁ ପ୍ରପର୍ଲି ଡେଭଲପ୍ ନ କରୁଛେ, ସେପର୍ଯ୍ୟନ୍ତ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବା ଇଟ୍ ଭେରି ରିସ୍କି, ଖାସ କରି ସେ ଯୋଉ ବଜେଟ ଚାଲିଥିଲା 1 କୋଟି 2 କୋଟି 1.5 କୋଟି, ସେତୁ I was thinking that no, this is not the right distance. So, ସେଥିପାଇଁ ମୁଁ ସେତେବେଳେ ଆପଣ ସ୍ୱିଚ୍ ଓଭର କଲେ ମ୍ୟୁଜିକ କୁ,
ଯୋଉଠିକି ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଥିଲା, ସେତେବେଳେ ଆପଣ ତାକୁ ନୂଆ ଢଙ୍ଗରେ ଦର୍ଶକଙ୍କ ଆଉ ଶ୍ରୋତାଙ୍କ ସାମ୍ନାକୁ ଡିଜିଟାଲ ପ୍ଲାଟଫର୍ମ ମଧ୍ୟରେ ଆଣିଲେ। ଅନେକ ଅନୁଶୀଳନ ପରେ ସଫଳତା ବି ମିଳିଲା। ଦିୱାନ କି ଥିଲା ଆପଣଙ୍କର ପ୍ରଥମ ମ୍ୟୁଜିକାଲ ହିଟ୍, କେମିତି ଆଜ୍ଞା, ଥିଲା ଏଇ ଜର୍ଣ୍ଣି ସେ ସମ୍ପର୍କରେ ଟିକେ କହିବେ। ମୁଁ ଯେତେବେଳେ ମ୍ୟୁଜିକ ଭିଡିଓ ଷ୍ଟାର୍ଟ କଲି ସେତେବେଳେ ୟୁଟ୍ୟୁବ ମାଧ୍ୟମ ଥିଲା ଯେ, କିନ୍ତୁ କୌଣସି ଗୋଟେ ପ୍ରଫେସନାଲ ଚ୍ୟାନେଲ ନଥିଲା ସେତେବେଳେ। ଓକେ ଲୋକମାନେ କରୁଥିଲେ, ଛୁଆମାନେ କରୁଥିଲେ ଭିଡିଓ ଆଣି ତାଙ୍କ ନିଜର ଚ୍ୟାନେଲରେ ପକେଇ ଦଉଥିଲେ, କିଛି ଫରକ ପଡୁନଥିଲା। ଆଉ ସେଇଟା ଗୋଟେ ଲଙ୍ଗ ଟର୍ମ ପ୍ରଫେସନାଲ ୱେ କ୍ୟାରିୟର ହଉନଥିଲା। ଆଚ୍ଛା ତ ଇନ୍ ଦିସ୍ ୱେ ଯେତେବେଳେ ମୁଁ ବି ଦୁଇ ତିନିଟା କଲି, ଯେତେବେଳେ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ ହଉଥିଲା, ଷ୍ଟାର୍ଟଅପ୍ ଚ୍ୟାନେଲଟା ଥିଲା ଇ ନ୍ୟୁଜ୍ ଓଡ଼ିଆ ବୋଲି, ସେଥିରେ ତାକୁ କିଛି ଗୋଟେ ଦିଟା ଦେଲି, ବଟ୍ ସେ ପ୍ରଫିଟେବିଲିଟି ଆସୁନଥିଲା ନା ମନିଟାଇଜେସନ ହଉଥିଲା ତାର। ତ ମୁଁ ଦେଖିଲି ଇଟ୍ ଇଜ୍ ଏ ଲସ୍ ମେଟର, ସେମ୍ ଜିନିଷ ଘଟିବାକୁ ଯାଉଛି। ଚାରି ପାଞ୍ଚଟା କଲା ପରେ ମୁଁ ଜଷ୍ଟ ଚିନ୍ତା କରୁଥିଲି ବନ୍ଦ କରିଦେବି ବୋଲି। ଦେନ୍ ମୋର ଯେ ଡାଇରେକ୍ଟର ଥିଲା ହାପି ଚନ୍ଦନ, କହିଲା ଭାଇ ଲାଷ୍ଟ ଟ୍ରାଏ କରିବା। କଣ ଆଉ ଲାଷ୍ଟ ଟ୍ରାଏ କରିବା ନା, ଟିକେ ଭଲ ଷ୍ଟାର କାଷ୍ଟ ନେଇ କରିବା, ମେ ବି ସେଟା ଚାଲିଯିବ। ତ ଷ୍ଟାର କାଷ୍ଟ କିଏ ବୋଲି, ସେ ଚିନ୍ମୟ ମିଶ୍ର ଜଣେ ଆକ୍ଟର ଅଛନ୍ତି ଆମର ଚିନ୍ମୟ କୁମାର, ତାଙ୍କୁ ଆଣି ମତେ ଦେଖା କରେଇଲା। ଦେନ୍ ଚିନ୍ମୟ ମତେ ନେଇକି ଗଲେ ମନୋଜ ମିଶ୍ର ପାଖକୁ, ଆଣ୍ଡ ମନୋଜ ଭାଇ କଥା ହେଲେ ଅନିଶା ଶର୍ମାଙ୍କ ଦେନ୍ ଦ ଜର୍ଣ୍ଣି ଷ୍ଟାର୍ଟେଡ୍। ହଁ, ଦେନ୍ ଦ ଜର୍ଣ୍ଣି ଷ୍ଟାର୍ଟେଡ୍। ଆଣ୍ଡ ଦିୱାନ ଜି କେବଳ ଷ୍ଟାର୍ଡମ୍ ପାଇଁ ନୁହେଁ, ଗୋଟେ ଭଲ ଷ୍ଟୋରୀ, ଗୋଟେ ଭଲ ଗୀତ, ଆମେ ଗୋଟେ ପ୍ୟାକେଜିଂ କଲୁ, ଟାଇମ୍ ନେଲୁ, ଆଣ୍ଡ ଗୀତ ଗୁଡା ଏତେ ଭଲ ବାହାରିଲା ଯେ ବଲିଉଡ ହଲିଉଡ ମାନେ ବଲିଉଡ ଟଲିଉଡ ର ବହୁତ ଷ୍ଟାର ମାନେ ସେ ଗୀତକୁ ଅଟୋମେଟିକ ପ୍ରମୋଟ କରି ଆରମ୍ଭ କଲେ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଣ୍ଡ ଦିୱାନ ଜି ଇଜ ଦ ଫାର୍ଷ୍ଟ ମ୍ୟୁଜିକ ଭିଡିଓ ଇନ୍ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି ଯେ କି ମନିଟାଇଜେସନ ହେଲା, ମାନେ ଯାହାକୁ ବିକ୍ରି କରି ମୁଁ ପଇସା ପାଇଲି ଚେନ୍ନାଇ ଠୁ, ମାନେ ମୁଁ ପ୍ରଫିଟେବିଲିଟି ମୋଡ କୁ ଆସିଲି। ତ ଯେତେବେଳେ ଗୋଟେ ପ୍ରଡ୍ୟୁସର କୌଣସି ଗୀତ ଠୁ ପ୍ରଫିଟ କମେଇ ପାରେ, ତାହେଲେ ତାର ଇଣ୍ଟରେଷ୍ଟ ବଢେ ଯେ ମୁଁ ଆଉ ଆଗକୁ ଗୀତ କରିବି, ଯାହାଫଳରେ ମତେ ଏଇଟା ବିଜନେସ ହିସାବରେ ନେଇପାରିବି, ୟା ଦ୍ୱାରା ମୁଁ ଘର ସଂସାର ଚଳେଇ ପାରିବି। ଆଣ୍ଡ ହ୍ୱାଟ ଦିୱାନ ଜି ହିଜ୍ ଗିଭିଂ ଦିସ୍ ପାର୍ଟ ଟୁ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି, ତାପରେ ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରି ବୁମ୍ କରିଗଲା। ଆଚ୍ଛା, ବହୁତ ଭଲ କଥା ସାର୍। ତେବେ ସଙ୍ଗୀତ ସହିତ ଆପଣ ଶବ୍ଦ ସହିତ ମଧ୍ୟ ଖୁବ୍ ଖେଳି ପାରନ୍ତି, ଆପଣଙ୍କର ଲେଖାରେ ରହିଛି ଗଭୀରତା। ଟିକି ଟିକି ହିନ୍ଦୀ ଗୀତିକାର ଗୁଲଜାର ସାହବଙ୍କ ଲେଖା ସହିତ ମେଳ ଖାଇଲା ପରି ଲାଗେ। ସୋସିଆଲ ମିଡିଆରେ ଆପଣଙ୍କ ପୋଷ୍ଟ ସବୁ ବହୁତ ଲୋକପ୍ରିୟ, ତେବେ ଶବ୍ଦ ସବୁର ଗୁରୁତ୍ୱ ସଙ୍ଗୀତରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି ଆପଣ? ବହୁତ ଅଧିକା ଆକ୍ଚୁଆଲି, ଯେତେବେଳେ ମୁଁ ବି ଆପଣଙ୍କୁ କହିବି, ହିନ୍ଦୀରେ ୱାର୍ଡ ପସେଇଦେବା ଅର୍ଥ ଏୟା ନୁହେଁ ଯେ ଆପଣ ମାନେ ମାନେ ଓଡ଼ିଆ ହିନ୍ଦୀ କିଛି ଗୋଟେ କମ୍ବିନେସନ କରିକି ଇଜିଲି ମଜାକ ଉଡଉଛନ୍ତି ଗୀତର। ଆପଣ ଏଠି ଲିରିସିଷ୍ଟ ମାନଙ୍କ ପାଖରେ ଶବ୍ଦ କମ୍ ପଡିଯାଏ, ତେଣୁ ସେମାନଙ୍କୁ ମିଟର ଗୋଟେ ଥାଏ, ଏଇ ମିଟରରେ ପଡିବା ଦରକାର ଗୀତ, ତାଙ୍କୁ ସେଟା ଇଜି ଗୋଇଂ ହେଇଯାଏ, ଟାଇମ କମ୍, ଅଧିକା ଗୀତ ଲେଖିବାର ଅଛି, ତ ହିନ୍ଦୀ ୱାର୍ଡ ପସେଇବେ, ଏଇଟା ଇଜି ଗୋଇଂ ଥିଙ୍ଗ। ଲିରିସିଷ୍ଟ ଏଟା ହବା କଥା ନୁହେଁ, ଆପଣଙ୍କୁ ଚିନ୍ତା କରିବା କଥା, ଆପଣଙ୍କୁ ଥଟ୍ ଦବା କଥା, ଆପଣଙ୍କୁ ଫିଲ୍ ଦବା କଥା। ଓଡ଼ିଆରେ ବହୁତ ଶବ୍ଦ ଏମିତି ଅଛି, ମୁଁ ବି ତ ଦେଖୁଛି ନୂଆ ନୂଆ ଗୀତିକାର ଆସିଛନ୍ତି, ଜେପି ୱାର୍ଡ ସ୍ମିଥ ଆସୁଛି, କୁମାର ଶ୍ରୀ ଆସୁଛି, ରାକେଶ ଦାସ ଆସୁଛି, ସେଇମାନଙ୍କଠୁ ଇନ୍ସପିରେସନ ମତେ ମିଳୁଛି ନୂଆ ଛୁଆମାନଙ୍କୁ, ଯେ ହିନ୍ଦୀ ୱାର୍ଡ ୟୁଜ୍ କରିବାନି ଭାଇ, ଯାହା କରିବା ଓଡ଼ିଆରେ ହିଁ କରିବା, ଆମ ଓଡ଼ିଆ କଲଚର ଯୋଉ ଜିନିଷଟା ମୁଁ ଚିନ୍ତା କରୁଥିଲି, ଦିସ୍ ପିପୁଲ ଆର ଥିଙ୍କିଙ୍ଗ ଅଲସୋ। ଆଣ୍ଡ ବହୁତ ଶବ୍ଦ ଅଛି ଓଡ଼ିଆରେ ଯୋଉଟାକୁ ୟୁଜ୍ ହେଇନି, ସେଟା ଉପରେ କାମ କରିବା, ସେଥିପାଇଁ ଆମେ ପରିଶ୍ରମ କରିବାକୁ ପଡିବ, ନୂଆ ଗୀତିକାର ହିସାବରେ ଆପଣଙ୍କୁ ପଢିବାକୁ ପଡିବ। ନିହାତି, ପ୍ରଥମ ଥର ଜଣେ ଗୀତିକାରଙ୍କ ସହିତ କଥା ହଉଛି, ମାନେ ଏବେକାର ଗୀତିକାର ଯୋଉ ଯିଏକି ଓଡିଆ ଉପରେ ଏତେ ଗୁରୁତ୍ୱ ଦଉଛନ୍ତି, ବହୁତ ଖୁସି ଲାଗିଲା, କୁହନ୍ତୁ ସାର୍। ତ ଏଇ ଜିନିଷଟାକୁ ହିଁ ପ୍ରୋସିଡ କରିବା ବହୁତ ଜରୁରୀ ଥିଲା, ନହେଲେ ଆପଣଙ୍କର ଯୋଉ ରିଚ୍ କଲଚର ମୁଁ ସଦା କହେ ଓଡିଆ ଲାଙ୍ଗୁଏଜ ଟାକୁ, କେବଳ ସେତିକି ନୁହେଁ, ସେଇ ଜିନିଷଟାକୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ମାନେ କମ୍ପୋଜର ମାନଙ୍କୁ ବି ବୁଷ୍ଟ କରାଏ। ଯଦି ଆପଣ ଗୋଟେ ଭଲ ଓଡ଼ିଆରେ ଲେଖିକି ଗୀତଟେ ଦେବେ ତାଙ୍କୁ, ସେମାନେ ଯେତେବେଳେ କମ୍ପୋଜ କରିବେ ତାଙ୍କ ଥଟ୍ ପ୍ରୋସେସ ଚେଞ୍ଜ ହେଇଯିବ, ଆରେ ବା ଏଇଟା ତ ବଢିଆ ଲେଖାଟା, ଏହାକୁ ବହୁତ ବଢିଆ ଭାବରେ ବନେଇବାକୁ ପଡିବ। ମୁଁ ନିଜେ ବି କମ୍ପୋଜ କରିଛି, ଯେତେବେଳେ ମୋ ପାଖକୁ ଏମିତି ଗୋଟେ ଗୀତ ଆସେ ମୋର ରେସ୍ପନ୍ସିବିଲିଟି ବଢିଯାଏ, ମୁଁ କହିଲି ଏତେ ଭଲ ଗୀତଟାକୁ ନଷ୍ଟ ହେବାକୁ ଦେବିନି, ଆ ଉପରେ ବହୁତ କାମ କରିବାକୁ ପଡିବ। ତ ସେମ୍ ଜିନିଷ ଘଟେ, ଲିରିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଯଦି ଗୀତ ସଙ୍ଗୀତ ଯିଏ ଦଉଛି ତାର ଜୀବନ ହୁଏ ଗୀତର, ତାହେଲେ ଲିରିକ୍ସ ହଉଛି ଆତ୍ମା, ଗୀତଟା ହଉଛି ଆତ୍ମା, ତ ସେ ଆତ୍ମା ସହିତ ଖେଳିଲେ ଅବିୟସଲି ଜୀବନଟା ବର୍ବାଦ ହେଇଯିବ। ବହୁତ ଭଲ କଥା କହିଲେ। ତେବେ ସାର୍, ଏବେ ଆମ ସିନେମାରେ ଆମ ସଙ୍ଗୀତରେ ଅଣ ଓଡ଼ିଆ ପ୍ରଭାବ ଖୁବ୍ ବେଶୀ, ଯାହାକୁ କିଛି ହୁଏତ ପସନ୍ଦ କରୁଛନ୍ତି ଆଉ କିଛି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରୁନାହାନ୍ତି।
ସତରେ କ'ଣ ଆମ ଓଡ଼ିଆ ମାଟିରେ ପୁରା ପିଓର ଓଡ଼ିଆ କନସେପ୍ଟ ବା କଣ୍ଟେଣ୍ଟର ଅଭାବ ରହିଛି ନା ଗ୍ଲୋବାଲି ନାଁ କମେଇବା ଲାଗି ଆମେ ଏତେ ତତ୍ପର ହେଉଛେ ଯେ ନିଜକୁ ହିଁ ଭୁଲି ଯାଉଛେ ଆପଣଙ୍କ ମତାମତ କ'ଣ ରହିବ ଆକ୍ଚୁଆଲି ଆମେ ଆପଣ ଯୋଉ କଥାଟା କହୁଛନ୍ତି ଆମେ କପି କରୁଛେ ଇନସ୍ପାୟାର ହବା ଆଉ କପି କରିବା ଭିତରେ ବହୁତ ଡିଫରେନ୍ସ ଅଛି ଆପଣ ଗୋଟେ ଜିନିଷଟା ବହୁତ ଭଲ ଲାଗିଲା ଆଜ୍ ଏ ମେକର ଆପଣ ସେଇଭଳିଆ କିଛି ବନେଇବାକୁ ଚାହୁଁଛନ୍ତି ତ ଆପଣ ଆସନ୍ତୁ ଯୋଉ ଜିନିଷଟା କରିବେ ଆତ୍ମାଟାକୁ ନିଅନ୍ତୁ ତା ଦେହରେ ଶରୀର ଗଠନ କରନ୍ତୁ ଆପଣ ସେ ଶରୀରଟାକୁ ନେଇ ଆସି ନିଜର ଆତ୍ମା ପଶିଦେଲେ ହବନି ଦିସ୍ ଇଜ ଦ ସିମ୍ପଲ ଥଟ୍ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ ସେଥିପାଇଁ କିଛି ଓଲଟା ଜିନିଷ ହଉଛି ଆମ ପାଖରେ ସମୟ କମ ରହୁଛି ଆମକୁ 2 ମାସ 3 ମାସ ଭିତରେ କାମ କରି ଦବାକୁ ପଡୁଛି ଯଦି ମୁଁ ଫିଲ୍ମ କଥା କହିବି ତ ଗୋଟେ ଫିଲ୍ମ ଦେଖା ହଉଛି ତାକୁ ସମସ୍ତଙ୍କୁ ସିଡି ବଣ୍ଟା ହେଇଯାଉଛି କି ତାର ପେନ୍ଡ୍ରାଇଭ୍ରେ ଦିଆ ହେଇଯାଉଛି ତ ଦେଖିନିଅ ଏପଟେ ରାଇଟର ବି ତାର ଲେଖିକି ଯାଉଛି ସେଇ ହିସାବରେ 14ଟା ସିନ୍ ଯଦି ସେମାନେ ଚେଞ୍ଜ କରିଦଉଛନ୍ତି ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ତାହେଲେ କପି ରାଇଟ୍ ହୁଏନି ଆଜ୍ ପର୍ ଦ ରୁଲ୍ ଆଉ ଯଦି ଗୋଟେ ଜାଗାରୁ ଗୋଟେ ଫିଲ୍ମ 14ଟା ସିନ୍ ଚେଞ୍ଜ କରିଦେଲେ ଫିଲ୍ମ ଚେଞ୍ଜ ହେଇଯାଏ ମାନେ ଅରିଜିନାଲିଟି ର ଭାଲ୍ୟୁ ପଳାଏ ଯଦି ଆପଣ ରାଇଟ୍ ନେଇକି କରୁଛନ୍ତି ସେମିତି ତ ହେଇଛି ଅଲଗା ଜାଗାରେ ବି କପି ହେଇ ଫିଲ୍ମ ହଉଛି ବଟ୍ ସେମାନେ ଅଥେଣ୍ଟିକ ୱେରେ କରୁଛନ୍ତି ଭଲ ମ୍ୟାନରରେ କରୁଛନ୍ତି ୱି ଆର୍ ଡୁଇଂ ଇଟ୍ ଆଜ୍ ପର୍ ପ୍ରାକ୍ଟିସ୍ ଓନ୍ଲି କପି ପେଷ୍ଟ ଆପଣ ଓନ୍ଲି କପି ପେଷ୍ଟ ସେଇ ଜିନିଷଟାକୁ ବନ୍ଦ ହେଇଯିବା ଦରକାର ହେଇଯିବ ଧୀରେ ଧୀରେ ବିକଜ ଏଇନା ଯୋଉ ଚଳେଣୀଟା ଘଟିଗଲାଣି ମାନେ କାହିଁକି ମୁଁ ଆଶାବାଦୀ ହେନୁ ମୁଁ ଟିକେ ଟାଇମ ନେବି ଏଟା କହିବା ପାଇଁ ବୁଝିବା ପାଇଁ ଯେଉଁ ହଲ୍ ବନ୍ଦ ହେଇଗଲା ମଲ୍ଟିପ୍ଲେକ୍ସ ସବୁ ବନ୍ଦ ହେଇଯାଇଥିଲା ଏଇନା ଖୋଲୁଛି ନୂଆ ନୂଆ ଏଇ ଯୋଉ ଭିତରେ ଗୋଟେ ପ୍ରଭାବ ବହୁତ ବଢିଲା ଟେଲିଫିଲ୍ମସ ର ସାଟେଲାଇଟ ଫିଲ୍ମସ ର ଆପଣଙ୍କୁ ବଜେଟ ଗୋଟେ କୋଟିରୁ ପଳାଇଲା ଓଡ଼ିଆ ଫିଲ୍ମ ର କଣ୍ଟେଣ୍ଟ 20 ଲକ୍ଷ 15 ଲକ୍ଷ 20 ଲକ୍ଷକୁ ବର୍ତ୍ତମାନ ଆପଣ 15 ଲକ୍ଷ 20 ଲକ୍ଷରେ କପି ଫିଲ୍ମ ତ ଉଠେଇ କରିପାରିବେନି ସହଜ କାମ ନୁହେଁ ଏଇଟା ହଉଛି ସୁଯୋଗ ଯୋଉଟା ଆମମାନେ ଭାବୁଛୁ ଯୋଉଥିପାଇଁ ଆମେ କାମ କରୁଛୁ ଏଥିପାଇଁ ଆପଣ ପ୍ରି ପ୍ରଡକ୍ସନ ରେ ଅଧିକା ପଇସା ଖର୍ଚ୍ଚ କରନ୍ତୁ ଅରିଜିନାଲ ଷ୍ଟୋରି କାଢନ୍ତୁ ଓଡ଼ିଶାରେ ବହୁତ ଷ୍ଟୋରି ଅଛି ଯେମିତି 15 ଲକ୍ଷ 20 ଲକ୍ଷ ଭିତରେ ଷ୍ଟୋରି ଟେଲିଂ ହେଇପାରେ ଏମିତି କାଢନ୍ତୁ ମୁଁ ବୁଝୁଛି ମେକିଂ ଏତେ ଭଲ ହେଇପାରିବନି ଏତେ କମ ପଇସାରେ ବଟ୍ ଯଦି ଆମେ ଥରେ ପ୍ରାକ୍ଟିସ କରିଦବା ଏଠି ଅରିଜିନାଲ ଫିଲ୍ମ ର 50 60 70 80 ଲୋକମାନେ ଦେଖିବା ଆରମ୍ଭ କରିଦେଲେ ଲୋକମାନଙ୍କର ଦେଖିବାଟା ତ ପ୍ରୋବ୍ଲେମ ନା ଯଦି ଆମେ ତାଙ୍କୁ ପ୍ରାକ୍ଟିସ କରେଇଦେଲେ ଏଇଠି ଦେନ୍ ଯେତେବେଳେ ଫିଲ୍ମ ହଲ୍ ଖୋଲିବ ଆମ ପାଖରେ ବଜେଟ ବି ଆସିବ ଏଇ ପ୍ରାକ୍ଟିସ ଟାକୁ ଅଧିକ ବଡ ଆକାରରେ ରୂପ ଦେବା ପାଇଁ ମେକିଂ ଭଲ କରିବା ପାଇଁ ତ ଏଇ ଜିନିଷଟା ଆମର ସବୁ ସିନେମା ମେକର ମାନେ ମୁଣ୍ଡରେ ରଖିବା ଦରକାର କରୋନା ଗୋଟେ ସୁଯୋଗ ଦେଇଛି ଆମକୁ ଯେ ଆମେ ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ବଦଳେଇ ପାରିବା ଅରିଜିନାଲିଟି ଉପରେ କାମ କରିପାରିବା ଓଡ଼ିଶାର ମହତ୍ଵ ନେଇକି ଓଡ଼ିଆ ଉପରେ କାମ କରିପାରିବା ଆସାମ ଇଣ୍ଡଷ୍ଟ୍ରି ବଦଳିଗଲା ମରାଠୀ ଇଣ୍ଡଷ୍ଟ୍ରି ବଦଳିଗଲା ଏଇ ସେମାନେ ବି ଏଇ ସ୍ତର ଦେଇଯାଇଥିଲେ ଗୁଜୁରାଟ ଇଣ୍ଡଷ୍ଟ୍ରି ବଦଳିଗଲା ସେମାନେ ବି ଆମର ଅବସ୍ଥା ଦେଇଯାଇଥିଲେ ସେମାନେ ନିଜକୁ ବଦଳେଇଲେ ତାଙ୍କର ସିଣ୍ଡିକେଟ ନିଜକୁ ଚେଞ୍ଜ କରିବେ ବୋଲି ଫୋକସ କଲା ତାଙ୍କ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଫୋକସ କଲା ଯେ ମିନିମମ 8 ଦିନ 10 ଦିନ ଛତିଶଗଡ଼ ଇଣ୍ଡଷ୍ଟ୍ରି ବଦଳୁଛି ଆଇ ୱାଜ ସୋ ହାପି ମୁଁ ଥିଲି ଛତିଶଗଡ଼ରେ 1 ଇୟର ମୁଁ ଦେଖିଛି ତ ଆମେ ବଦଳି ପାରିବା କାହିଁ ବଦଳି ପାରିବା ସେଟା ଗୋଟେ ଇଚ୍ଛାର କଥା ସମସ୍ତେ ମିଶି ଇଚ୍ଛା କରିବେ ସେ 100% ସବୁ ତେବେ ଜଣେ ଓଡ଼ିଆ ନିର୍ମାତା ହିସାବରେ ଓଡ଼ିଆ ସିନେମାର ଭବିଷ୍ୟତକୁ ଆଗାମୀ 10 ବର୍ଷ ମଧ୍ୟରେ ଆପଣ କେଉଁଠି ଦେଖିପାରୁଛନ୍ତି କଣ ସବୁ ଇମ୍ପ୍ରୁଭମେଣ୍ଟ ଯେମିତିକି ଆପଣ କିଛିଟା ତ କହିଲେ ଆଉ କଣ ଇମ୍ପ୍ରୁଭମେଣ୍ଟ ଆସିଲେ ଓଡ଼ିଆ ପିଲାଟେ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ଲାଗି ଥିଏଟରକୁ ଆସିବ ବୋଲି ଆପଣ ଭାବୁଛନ୍ତି ମୁଁ ମଝିରେ ଗୋଟେ ରାସ୍ତାକୁ ଓହ୍ଲେଇଥିଲି ଓଡ଼ିଆ ନୂଆ ଜେନେରେସନ ସହିତ କଥା ଆସିଲି ଆପଣ ମାନେ କାହିଁକି ଦେଖୁନାହାନ୍ତି ତାଙ୍କର ମେନ୍ ମାନେ ଏଇଟା ହଉଛି ଗୋଟେ ଧାରଣା ନୂଆ ପିଲାଙ୍କର ଇଭିନ୍ ମୋର ଝିଅର ହ୍ୱାଟ ଆଇ ଆମ ଟକିଂ ଅବାଉଟ ଅଦର୍ସ ସେମାନେ ହଲ୍କୁ ଯାହା ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ ଯେତେବେଳେ ଚ୍ୟାନେଲ ଟିଭିରେ ଫିଲ୍ମ ଦେଖିଥାନ୍ତି ଆଖି ପଡୁଛି ତାଙ୍କର ସେଟା ଆଖିରେ ପଡୁଛି ସେମାନଙ୍କୁ ଜାଗାରେ ଏ ସିନ୍ କଥା ମୁଁ ଏଇ ଫିଲ୍ମ ରେ ଦେଖିଥିଲି ତ ସେଇଠି ପୁରା ଧାରଣା ବଦଳି ଯାଉଛି ଏଗୁଡା ତ କ୍ଷତି ହଉଛି ସବୁ ସେମାନେ ଯୋଉ କପି ଫିଲ୍ମ କହୁଛନ୍ତି ୱାଟ କପି ଫିଲ୍ମ ନାଇଁ ସେମାନେ ହିନ୍ଦୀ ଫିଲ୍ମ ଦେଖିଥିବେ ସେମାନେ କେବେ ହଲ୍କୁ ଯାଉନାହାନ୍ତି ବା ଟିଭିରେ ଦେଖୁଛନ୍ତି ଟିଭିରେ ଦେଖିଲା ବେଳେ ଦେଖୁଛନ୍ତି ଆରେ ଏ ଫିଲ୍ମ ଟା ଏ ଫିଲ୍ମ କପି ହେଇଯାଇଛି ତାଙ୍କ ଧାରଣା ହେଇଯାଉଛି ଯେ ଓଡ଼ିଆ ଫିଲ୍ମ ରେ କପି ଫିଲ୍ମ ହଉଛି ନୁହେଁ ଓଡ଼ିଆରେ ବି ବହୁତ ଭଲ ଭଲ ଫିଲ୍ମ ହୁଏ କିନ୍ତୁ ଆମର ଯୋଉ ବଡ ବଡ ପ୍ରଡକ୍ସନ ହାଉସ ମାନେ ଅଛନ୍ତି ସେମାନଙ୍କର ଚ୍ୟାନେଲ କରିକି ସେମାନେ ରେଗୁଲାରଲି ଚ୍ୟାନେଲ ଫିଲ୍ମ ବଜାଉଛନ୍ତି ସେମାନଙ୍କୁ ନିଜର ମାଇଣ୍ଡସେଟ ଚେଞ୍ଜ କରିବାକୁ ହବ
ମୁଁ ଏଇଟା ସେମାନଙ୍କୁ ବି କହିଛି ଆପଣଙ୍କୁ ବି କହୁଛି ବଡ଼ ପ୍ରଡକ୍ସନ୍ ହାଉସ୍ ମାନେ ନିଜର ମାଇଣ୍ଡସେଟ୍ ଚେଞ୍ଜ କରିଦେବେ ଆମେ ଭଲ ଫିଲ୍ମ କରିବା ନୂଆ ମୌଳିକ କାହାଣୀକୁ ନେଇ ଫିଲ୍ମ କରିବା ଯେତେବେଳେ ଫିଲ୍ମ ଗୁଡା ଚାଲିବ ସେତେବେଳେ ଲୋକ ଦେଖିବେ ଆରମ୍ଭ କରିବେ ଯୋଉଟା ଏଇନା ଘଟୁଛି ସାଟେଲାଇଟ୍ ଫିଲ୍ମ ଯୋଉ ଆସିଛି ଦେ ଆର୍ ଟେକିଂ ନ୍ୟୁ ଷ୍ଟୋରି ସେମାନେ ପୁରୁଣା କାହାଣୀ ମାନେ କପି ଫିଲ୍ମ ହେଲେ କାଢି ଦଉଛନ୍ତି ମନା କରିଦଉଛନ୍ତି ଦିସ୍ ଇଜ୍ ଦ ଟାଇମ୍ ଟୁ ଚେଞ୍ଜ ଆଣ୍ଡ ଆଇ ଆମ୍ ଭେରି ହୋପ୍ଫୁଲ୍ 10 ବର୍ଷ ଭିତରେ ଯଦି ଆମେ ଯୋଉଠି ଫିଲ୍ମ ଦେଖିବା ମାଧ୍ୟମ ଦୁଇଟି ଅନୁଭବ ତିନୋଟି ଗୋଟେ ଡିଜିଟାଲ ମିଡିଆ ଗୋଟେ ଟିଭି ମିଡିଆ ଆଉ ଗୋଟେ ହଉଛି ହଲ୍ ଡିଜିଟାଲ ମିଡିଆରେ 2 ଘଣ୍ଟା 3 ଘଣ୍ଟା ଧରି ବହୁତ କମ୍ ଫିଲ୍ମ ଦେଖନ୍ତି ଦେଖିବେନି ବିଲକୁଲ ଟିଭି ସାଟେଲାଇଟ୍ରେ ଦେଖନ୍ତି ଘରେ ବସି ସମସ୍ତେ ସେଟା ଫ୍ରି ଟାଇମ୍ ପାଇକି ଅର୍ ଗୋଟେ ସିନେମା ଦେଖିବାକୁ ଯାଆନ୍ତି ଯଦି ଟିଭି ମିଡିଆ ଚେଞ୍ଜ ହେଲା ଅଟୋମେଟିକ ଡିଜିଟାଲ ମିଡିଆ ଚେଞ୍ଜ ହବ ଦେନ୍ ଫିଲ୍ମରେ ଲୋକ ଦେଖିବାକୁ ଯିବେ ସୋ ମତେ ଲାଗୁଛି ଦିସ୍ ଇଜ୍ ଦ ରାଇଟ୍ ଟାଇମ୍ 10 ଇୟର୍ସ ଭିତରେ ବହୁତ ବଡ ଚେଞ୍ଜ ଚ୍ୟାନେଲ୍ସ ମାନେ ନିଜର ଇଣ୍ଟରେଷ୍ଟ ଦେଖିବେ ତ ସାର୍ ଯଦି ଓଡ଼ିଶାରେ ଡିଜିଟାଲ ସିନେମା କଥା ଯୋଉ କହୁଥିଲେ ବା ମ୍ୟୁଜିକ୍ ରିଭଲ୍ୟୁସନ୍ କଥା ଯଦି ଆସେ ତେବେ ଆପଣଙ୍କ ନାଁ ତାଲିକାର ଆଗଧାଡ଼ିରେ ନିଶ୍ଚୟ ରହିବ ଓଡ଼ିଆ ୱେବ୍ ସିରିଜ୍ର ସ୍ଥିତି ଓ ଭବିଷ୍ୟତ ସମ୍ପର୍କରେ ଆପଣ କ'ଣ କହିବେ ୱେବ୍ ସିରିଜ୍ ଇଜ୍ ଟୋଟାଲି ଏ ଡିଫରେଣ୍ଟ କନ୍ସେପ୍ଟ ବର୍ତ୍ତମାନ ବହୁତ ବଡ ଆକାରରେ ଚାଲିଛି ଖାସ କରିକି ବଲିଉଡ୍ ପ୍ଲାଟଫର୍ମ ହଲିଉଡ୍ ପ୍ଲାଟଫର୍ମ ଓଡ଼ିଶାରେ ତାର ଧାରଣା ଟିକେ କମ ଅଛି ଲୋକଙ୍କର ଓଡ଼ିଆ ସିରିଜ୍ ମାନେ ଲୋକଙ୍କର ଧାରଣା ଯୋଉଟା ଆମେ ସିରିଏଲ୍ ଦେଖୁଛେ ସେଇଭଳିଆ ମାନେ ଡିଜିଟାଲ ମିଡିଆରେ ଗୋଟେ ସିରିଏଲ୍ ଟାଇପ୍ର ଜିନିଷ ଦେଖିବ ନୁହେଁ ୱେବ୍ ସିରିଜ୍ ଇଜ୍ ମୋର୍ ରିଚ୍ ଆଣ୍ଡ ମୋର୍ ବେଟର୍ ଦେନ୍ ଆପଣଙ୍କର ଫିଲ୍ମ ବି ବିକଜ୍ ଫିଲ୍ମ ତାକୁ ଆପଣ ଯୋଉଟା 2 ଘଣ୍ଟା 2.5 ଘଣ୍ଟାରେ ଦେଖିବାର ଲିମିଟେସନ ରହୁଛି ୱେବ୍ ସିରିଜ୍ରେ ସେଟା ଦେଖିବାର ଲିମିଟେସନ ରହୁନି ଆପଣଙ୍କ ପାଖକୁ ସେଟା କାହାଣୀ ଗୋଟେ ଉପନ୍ୟାସ ଯଦି ଆସୁଛି ଇଟ୍ ୱିଲ୍ ବି ରନ୍ ୱିଥ୍ ଏ ଲାର୍ଜ ଆପଣଙ୍କ ପାଖରେ ସବୁ ପ୍ରକାର ସ୍ୱାଧୀନତା ରହୁଛି ୱେବ୍ ସିରିଜ୍ରେ ଡିଜିଟାଲ ପ୍ଲାଟଫର୍ମରେ କୌଣସି ସେନ୍ସର ନାହିଁ କିଛି ନାହିଁ ସୋ ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ଦେଖିବାକୁ ଚାହୁଁଛନ୍ତି ଆପଣ ବ୍ଲଣ୍ଟଲି ଦେଖେଇ ପାରୁଛନ୍ତି ୱେବ୍ ସିରିଜ୍ ଗୋଟେ ମାଧ୍ୟମ ଯେ ଅରିଜିନାଲ ସମୟରେ ଏକ୍ଜାକ୍ଟ ଏକ୍ଜାକ୍ଟ ଯୋଉଠି ଟିଭିରେ ହଲ୍ରେ ଲିମିଟେସନ ସରିଯାଉଛି ଆଜି ଅଧିକ ଆମେ ଯାଇପାରିବୁନି ସେଠି ସବୁ ବ୍ୟାରିୟର ଭାଙ୍ଗି ୱେବ୍ ସିରିଜ୍ ତାର କମ୍ପ୍ଲିଟ୍ ଫୋକସ୍ ଦେଖାଏ ଯଦି ରନେସ୍ ଥାଏ ରନେସ୍ ଦେଖାଏ ଯଦି ବୋଲ୍ଡନେସ୍ ଥାଏ ବୋଲ୍ଡନେସ୍ ଦେଖାଏ ଯଦି ରଫନେସ୍ ଥାଏ ରଫନେସ୍ ଦେଖାଏ ଏ ସବୁ ଜିନିଷ ଦେଖନ୍ତି ଓଡ଼ିଶାରେ ପ୍ରୋବ୍ଲେମ୍ ହଉଛି ଆମ ପାଖରେ ମାଧ୍ୟମ ନାହିଁ ବହୁତ କମ୍ ମାଧ୍ୟମ ଅଛି ସେଟା ଓଟିଟି ପ୍ଲାଟଫର୍ମରେ ଆସେ ଆଉ ୟୁଟ୍ୟୁବରେ ତାର ଚଳଣି ଏତେ ଅଧିକା ହୁଏ ନାହିଁ ଅନୁପମ ପଟ୍ଟନାୟକ କରୁଛନ୍ତି ଏମିତି ଅନ୍ୟାନ୍ୟ ଯୋଉ କରୁଛନ୍ତି ସେମାନେ ନିଜର ୟୁଟ୍ୟୁବ ଚ୍ୟାନେଲ ପକାଉଛନ୍ତି ଆଣ୍ଡ ୟୁଟ୍ୟୁବ ଚ୍ୟାନେଲ ଦର୍ଶକ ବୁଝିପାରୁ ନାହାନ୍ତି ୱେବ୍ ସିରିଜ୍ କ'ଣ ସେମାନେ ମ୍ୟୁଜିକ୍ ଭିଡିଓ ଯେତିକି ଇଜିଲି ଆକ୍ସେସ୍ କରିନେଇଛନ୍ତି ସର୍ଟ ଫିଲ୍ମ କରିନେଇଛନ୍ତି ୱେବ୍ ସିରିଜ୍ କରିନାହାନ୍ତି ଟାଇମ୍ ଲାଗିବ ସେତେବେଳେ ଓଟିଟି ପ୍ଲାଟଫର୍ମ ଡେଭଲପ୍ ହେଇଯିବ ଆମ ପାଖରେ ୱେବ୍ ସିରିଜ୍ ୱିଲ୍ ଟେକ୍ ବେଷ୍ଟ ସାର୍ ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କୁ ଆପଣ ୱେବ୍ ସିରିଜ୍ କଥା କହିଲେ ଆପଣ ଯେକୌଣସି ଜିନିଷ ସେଠି ଦେଖେଇ ପାରିବେ ତ ଆପଣଙ୍କୁ ଲାଗୁଛି ଓଡ଼ିଆ ଯୋଉ ମୌଳିକ ଉପନ୍ୟାସ ସବୁ ଅଛି ତାକୁ ନେଇ ୱେବ୍ ସିରିଜ୍ କରିହବ ଆଉ କେତେ ଭାବୁଛନ୍ତି ସକ୍ସେସ୍ ହବ ଅଫକୋର୍ସ ମୌଳିକ ଉପନ୍ୟାସକୁ ଯଦି ଆମେ କଣ୍ଟେମ୍ପରାରୀ ୱେରେ ଦେଖେଇ ପାରିବା ଆଜିର ଜେନେରେସନ କମ୍ୟୁନିକେଟ୍ କରିବ ତା ସହିତ ନିହାତି ଆପଣ ଭାବୁଛନ୍ତି ସେଇଟା ହେଇପାରିବ ହଁ ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି ସିନେମା କି ଆର୍ଟ ହଉ ଖାଲି ସିନେମା ନୁହେଁ ଗୀତ ହଉ ମ୍ୟୁଜିକ ହଉ ବହି ଲେଖିବା ହଉ କବିତା ହଉ ମତେ ଲାଗେ ଏଗୁଡା ସବୁ ଯୋଉ ଆର୍ଟର ପାର୍ଟ ଗୁଡା ଅଛି ସେଗୁଡା ସବୁ ହଉଛି ଆମ ସମାଜର ଆଇନା ଆଜିର ସମାଜ ଯାହା ଆମେ ସେଇଆ ଦେଖାଏ ସବୁଥିରେ ରାଇଟ୍ ତ ଯଦି ଆମେ 1970 ମସିହାର ଜିନିଷଟାକୁ ଏଠି ଦେଖୁଛି ତାହେଲେ ତାକୁ ପିରିଓଡିକ ଡ୍ରାମା କହନ୍ତି ଓକେ ଯଦି ଆମେ ତାକୁ ଆଜିର ଜେନେରେସନ କୁ ସେଇ ୱେରେ ଦେଖିବା ମେବି ସେମାନେ କନେକ୍ଟ ନ କରିପାରନ୍ତି କିନ୍ତୁ ସେଇ ଜିନିଷକୁ ଯଦି ଆଜିର ୱେରେ ଦେଖାଯାଏ ଅପଡେଟେଡ ୱେରେ ଦେଖିଲେ ନିହାତି ସମସ୍ତେ କନେକ୍ଟ କରିବେ ତ ଯଦି ଆଜିର ଜେନେରେସନ ତା ସହିତ କନେକ୍ଟ କରୁଛି ଅଲଗା ଜେନେରେସନ ତା ସହିତ କନେକ୍ଟ କରିବେ ଯଦି ନ କରୁଛନ୍ତି ତାହେଲେ ବି ଟ୍ରବଲ ତ ଆମର ଦେଖିବା କଥା ଆମର ଲାର୍ଜ ମାସ ହଉଛି ନୂଆ ୱେରେ କେମିତି କୋଉ ଜିନିଷ ଦେଖେଇ ପାରିବା 6 ମାଣ 8 ଗୁଣ୍ଠ ହେଇଛି 6 ମାଣ 8 ଗୁଣ୍ଠ ସେଇ ଟାଇମ୍ ରେ ହେଇଥିଲା
आमे भी 6 मिनट सही भरिया करके देखेबा ताहले में डिकनेक्ट हबन कि 6 मिनट आत्मा रहिबो शरीर को टिके बदल पारिबा ताहले आहुरी भल हुए रे ए जनरेशन को कनेक्ट करी बहुत भल कथा टे कहले सर तबे आपण निज कर्म क्षेत्र रे कहा को निजर आदर्श बा प्रेरणा बोली भावंते बहुत जन अच्छा किसी ना नियंत जन को कह मो आदर्श यदि कह बहुत जन जमी कह गीत निजाम भाई को लेखार ओडिया गीत निजाम भाई को बहुत फलो करे अरुण भाई सहित मोर संपर्क बहुत भल गीत मत बहुत भल लगे जिते पुणा गीत गुडा सब लिखते गीत से गोटे नुआ ट्रेंड स्टार्ट करते निजाम भाई एंड अरुण भाई गीत किसी नुआ ओडिया वर्ड को एंट्री कर जदि आप संगीत कहले मोर बहुत ही फेवरेट हूँ अख्तर निजाम बिकज हि इज द पर्सन जे कि गोटे चेंज आनीला बर्तमान सोमेश विश्वजीत पे जो जिन बिल्कुल बिल्कुल आदि पुणा कह अक्षय मान सिंह छड़ा मानने द्वितीय लेजेंड बर्तमान पीपुल लिरिक्स हाँ मो अजा परशुराम पट्टनायक जो गीत गीतिकार थे जदि आप कहे गीत रहोल आम घर स्टार्ट हो तो गीत रू स्टार्ट जिससे मुझे जन्म हवा पूर्व से चली जाइए 6-7 वर्ष पर किंतु से कौन तो बंचिकी रही आम गीत गीत द्वारा प्रभाव बहुत पारे पिला बेलू तो गीत शुणी बढ़ीचु आ घर माहौल डिस्कशन प्राय से जिन हुए तो मुझे जिन कह चाहिए गोटे कलाकार विजय से जिते कि आप न रही सत्वे आप चली जावा सत्वे आप मृत्युमरण करवा सत्वे आप जीवन सहित जोड़ी रहा चिरकाल आपं लेखनी जरिया आप संगीत जरिया आईटा हूँ विजय ये गोटे कलाकार तेज आप जीवन रे सब खुशी मुहूर्त कौटा थी जिते मो झी जन्म होता तबे आपण तो बहुत काम करछंती आ समय पांती निजो फैमिली को टाइम दवा पई कि मैडम को केते टाइम दियंती बहुत कम दी पारे बिकॉज बहुत काम बहुत पड़ी जाती आफ्टर कोरोना काल से आ कोरोना टाइम में तो पूरा 6 मास 7 मास दे दीछु अच्छा एक कथरे दे दी जंदी हां तो एक बस रोटा पूरा बहुत बढ़िया तो एमती हस खुशी रही था तबे सर मु चाहे भी जे आपण हम श्रोता को करोना सचेतनता उपरे किछ बात दियंतो तो। कोरोना संपूर्ण रूप से भल हुई ना एवं भी देश आतंक मचे आम को टाइम लगे बट पूर्व आप जो जिन मिनिमम कम करते रेगुलर करते आप सानिटाइज करते निज हाथ को रेगुलर बेसिस आप मास्क पिंधा बहुत जरूरी गवर्नमेंट जो मास्क को क्वालिफाइड कर मास्क को यूज करते जीतिबा बहुत बहुत धन्यवाद सर आपण निजर मूल्यवान समय रु किछि हम
देले आम आपणकर जहाँ भी रही सब दुख सुख सब बांटिले बहुत बहुत धन्यवाद एफएम रेनबो परिवार तरफ रही। धन्यवाद धन्यवाद।